ଅଭିଯୋଗ ମାନେ ଗୋଟେ ଝିଅଟା ଆମେ ବାହାରେ ବସିକି ତାର କେସ୍ ଚାଲିଛି, ସେ ବି ଇଲିଗାଲରେ ବସିକି ଆମ ପ୍ରମିଳା ମ୍ୟାଡ଼ାମ୍ ବି ବହୁତ ପ୍ରଚାର କରିକି ହଇରାଣ କରୁଛନ୍ତି। ସକାଳ 10ରୁ ପ୍ରମିଳା ମ୍ୟାଡ଼ାମ୍ ଷ୍ଟାର୍ଟ କରୁଛନ୍ତି ଯେ ସନ୍ଧ୍ୟା 7 ଘର ଭିତରୁ ବାହାରିଲେ ତ ଗୋଟେ ଇସ୍ୟୁ ହେଉଛି, ଗୋଟେ କେସ୍ ହେଉଛି, କବାଟ ଖୋଲିଲେ ହିଁ ଗୋଟେ କେସ୍ ହେଉଛି, ଗୋଟେ ଇସ୍ୟୁ ହେଉଛି। ସାଇ ଲୋକ ଯେତେବେଳେ ଟିକେ କହିଲେ ସେମାନଙ୍କୁ ବି ନାଁରେ କେସ୍ ଦେଇଦେଇଛି। ଉଭୟ ପକ୍ଷ ଡାକି କ'ଣ ଗୋଟେ ଆଲୋଚନା।